हेलो एवरीवन वेलकम बैक टू एसपी एजुकेशन जनवरी जनवारी छबीसी वा ज्याक आम्ही साधारणतंत्र दिवस रूपे पालन करताव साधारणतंत्र दिवसप्रिय तुम तुम्हाला विद्यालय किंवा कोचिंग सेंटर हो कि हो्युशन हो भाषण देवार अशी वा प्रतित अंशग्रहण करू तुम्ही या साधारणतंत्र दिवस भाषण क्यापडपे मू एक सुंदर भाषण नाहीके आसची ज्या तुम्ही तुम्ही हव কিন্তু যদি তুমি এই দিব অৱসৰলৈ ভাষণ কৰিবলৈ চাহছ ত এইটাক কৰি পাৰিব অ'কে তো চল ষ্টাৰ্ট কৰিব আমি দেখ সমে এইটা হ'ল তোমাৰ সাধাৰণতন্ত্ৰ দিবৰ ভাষণ মই গোটেই গোটেই কৰি পঢ়ুচি কেতি পঢ়া যায় তুমি কেমি কয় সেই বিষয়ে তুমি কওঁ ধানৰ চুজ এুণ মোক ক' ক'মাননীয় সভাপতি মহোদয় পূজ গুৰুজী গুৰুমা বৃন্দি উপস্থিত মোৰ চহপাঠীগণ আৰু ছট বৰ ভাই ভনী মানে ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତମେ ନା ଭାଷଣ କହିବା ବେଳେ କେବେ ମଧ୍ୟ ସ୍ପିଡ଼ରେ ଗାଈ ଗାଇ ପଡ଼ିବନି ଏମିତି କହିବ ଯେମିତି ନରେନ୍ଦ୍ର ମୋଦି ଭାଷଣ ଦେଉଛନ୍ତି ଏମିତି ବଡ଼ ବଡ଼ ନେତାମାନେ ଭାଷଣ ଦେଉଛନ୍ତି ନା ସେଇ ଟାଇପ୍ର କହିବ ମାନେ ବୁଝେଇଲା ଭଳି କା ଯେଉଁଟାକି ଆକ୍ଚୁଆଲି ସମସ୍ତଙ୍କୁ सुन मधुर श्रुति मधुर लाग बुझि पर्छ त्यही टाइप र तम तुमको तमुक फास्ट प्राइज मिल्यो आज तपाईँ स्पिड गाई गाई पलीय सायती महोदय गुरु पूजा गुरुमान्दले हेन होला जमि कहिले से ए टाइप्र समस्तै कप आज पवित्र साधारणतन्त्र दिवस साधारणतन्त्र दिवस अवसर एमतिपर मते कि सुझो मिथ्यो मजको धन्य मन चाहिँ ଆଜି ଛବିଶ ଜାନୁଆରୀ ଦୁଇ ହଜାର ଚବିଶ ମସିହା ଆମ ଦେଶର ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ଆମେ ପ୍ରତିବର୍ଷ ଛବିଶ ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଦେଶ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖ ଦିନ ସ୍ୱାଧୀନ ହୋଇଥିଲା କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ସମ୍ବିଧାନ ନଥିଲା ତେଣୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶରେ ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ ଉଣେଇଶହ ପଚାଶ ମସିହା ଜାନୁଆରୀ ମାସ ଛବିଶ ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା ଏହି ସମ୍ବିଧାନ ତିଆରି ହେବା ପାଇଁ ଦୁଇ ବର୍ଷ ଏଗାର ମାସ ଅଠର ଦିନ ସମୟ ଲାଗିଥିଲା ଭାରତରେ ଏହି ସମ୍ବିଧାନ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ଓ ଭୀମରାଓ ଅମ୍ବେଦକରକୁ ଭାରତର ସମ୍ବିଧାନର ଜନକ ବୋଲି କୁହାଯାଏ ଏହି ଦିନରେ ସ୍କୁଲ କଲେଜ ଓ ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଏ ଓ ଭାରତୀୟ ସଙ୍ଗୀତ ଗାନ କରାଯାଏ ସରି ଭାରତୀୟ ନା ଜାତୀୟ ସଙ୍ଗୀତ ବୋଲି କହିବା ଜାତୀୟ ସଙ୍ଗୀତ ଗାନ କରାଯାଏ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମେ ସବୁବେଳେ ଆମର ସମ୍ବିଧାନକୁ ସମ୍ମାନ ଦେବା মই এতিকি কৈ বক্তব্য শেষ কৰয়িন্দ জয় ভাৰত এতিয়া কৈপাৰিবা যদি তুমি কম্পিটিশনৰে পাৰ্টিচিপেট কৰিছ ফাষ্ট প্ৰাইজ নেবাব চাওঁচল আধিক দৰকাৰ হ'লে বেছি নাই কিন্তু মই তুমাক যোন শৈলীৰে ক'লি যেমি কহিবা দৰকাৰ সেই টাইপ ৰ কয় পূৰা স্পীডৰে তুমি গাই গাই পঢ়িলে হ'ব নাই বুজিল আ এই যে ভাষণ তুমি দেখুছ আম গাঁওৰ জনে পিলাঠাৰ মই আনি জনে ষ্টুডেণ্ট ঠাৰু আনি প্ৰথমে তাক ধন্যবাদ জনাই ठिक अहिले जि भाषण टी म सेन्ड गरिन्छ तुमे पढिक तम स्कुल बा ट्युसन भाषण भाषणले प्रतियोगिता अंशग्रहण गरिपार कम्बा तम बुझिपर्छ चल भिडियो समाप्त यू